ଥରେ ବାପ ପୁଅ ଦି ଜଣ ମିଶି ଗୋଟେ ଘୋଡ଼ା ନେଇ ଚାଲି ଚାଲି ଯାଉଥିଲେ। କିଛି ବାଟ ଗଲା ପରେ ବାପା କହିଲେ, ପୁଅରେ ମୋତେ ବହୁତ ବାଧା ଲାଗିଲାଣି, ମୁଁ ଟିକେ ଘୋଡ଼ା ଉପରେ ବସୁଛି। ପୁଅ କହିଲା, ହଉ ବାବା ଠିକ୍ ଅଛି, ତମେ ବସ, ମୁଁ ଚାଲିକି ଯାଉଛି। ବାପା କିଛି ବାଟ ଘୋଡ଼ାରେ ବସିକି ଯାଇଛନ୍ତି। ବାଟରେ ଦଳେ ଲୋକ ଦେଖାହେଲେ। ସେମାନେ ବାପାକୁ ଦେଖି କହିଲେ, କେଡ଼େ ନିର୍ଦ୍ଦୟୀ ବାପା, ଛୁଆଟାକୁ ଚଲେଇ ଚଲେଇ ନେଉଛି ଅଥଚ ନିଜେ ଘୋଡ଼ା ଉପରେ ବସିଛି। ଏ କଥା ଶୁଣିଲା ପରେ ବାପାକୁ ଭାରି ଖରାପ ଲାଗିଲା। ସେ କହିଲେ, ପୁଅ ଏଥର ତୁ ବସ, ମୁଁ ଚାଲିକି ଯିବି। ପୁଅ ଘୋଡ଼ା ଉପରେ ବସିଲା। କିଛି ବାଟ ପୁଅ ଗଲା। ସାମ୍ନାରେ ଆଉ କିଛି ଲୋକ ଦେଖାହେଲେ। ସେମାନେ କହିଲେ, ଦେଖ ଗୋଟେ ଭେଣ୍ଡିଆ ପୁଅ ଘୋଡ଼ା ଉପରେ ବସିକି ଯାଉଛି, ହେଲେ ବୁଢ଼ା ବାପଟାକୁ ଚଲେଇ ଚଲେଇ ନେଉଛି। ଏ କଥା ଶୁଣିବା ପରେ ପୁଅକୁ ଭାରି ଖରାପ ଲାଗିଲା। ସେ କହିଲା, ବାପା ମୁଁ ଆଉ ଘୋଡ଼ା ଉପରେ ବସିବିନି, ଏଥର ଆମେ 2 ଜଣ ଯାକ ଚାଲିକି ଯିବା। ସେମାନେ ସେଇଆ କଲେ। ବାପ ପୁଅ 2 ଜଣ ଯାକ ଚାଲି ଚାଲି ଘୋଡ଼ାକୁ ଚଲେଇ ଚଲେଇକି ଗଲେ। କିଛି ବାଟ ଯିବା ପରେ ଆଉ ଦଳେ ଲୋକ ଦେଖାହେଲେ। ସେମାନେ ଦେଖି ବାପ ପୁଅଙ୍କୁ କହିଲେ, ଏମାନେ ଏଡ଼େ ବୋକା, ଗୋଟେ ଘୋଡ଼ା ସାଙ୍ଗରେ ଅଛି ଅଥଚ କେହି ହେଲେ ବି ବସୁନାହାନ୍ତି। ବାପ ବି ଚାଲିକି ଯାଉଛି, ପୁଅ ବି ଚାଲିକି ଯାଉଛି, ଘୋଡ଼ାକୁ କାହିଁକି ତାହେଲେ ସାଙ୍ଗରେ ଆଣିଛନ୍ତି? ସେମାନେ ବି ସତ ଭାବିଲେ, ସତେ ତ, ଆମେ ଘୋଡ଼ା ସାଙ୍ଗରେ ଆସି ଚାଲିକି କାହିଁକି ଯାଉଛେ? ଚାଲ ଆମେ ଗୋଟେ କାମ କରିବା, ଆମେ 2 ଜଣ ଯାକ ବସିକି ଯିବା, ଲୋକ ଆଉ ଆମକୁ କିଛି କହିପାରିବେ ନାହିଁ। ତାପରେ ବାପ ପୁଅ ସେଇଆ କଲେ। 2 ଜଣ ଯାକ ଘୋଡ଼ା ଉପରେ ବସିକି ଗଲେ। କିନ୍ତୁ ଲୋକଙ୍କ କହିବା ତ କେବେ ବନ୍ଦ ହୁଏନି। ସେମାନେ କେମିତି ବା ବନ୍ଦ କରିଦେଇଥାନ୍ତେ? କିଛି ବାଟ ଯିବା ପରେ ଆଉ ଦଳେ ଲୋକ ଦେଖାଇଲେ। ସେମାନେ କହିଲେ, ଏତେ ନୃଶଂସ ବାପ ପୁଅ 2ଟା ଦେଖ, ଗୋଟେ ନିରୀହ ପ୍ରାଣୀ ଉପରେ କେମିତି 2 ଜଣ ବସିକି ଯାଉଛନ୍ତି। ଆଙ୍କ ମନରେ ଟିକେ ଦୟା ମାୟା ବି ନାହିଁ। ସେଇଠୁ ବାପ ପୁଅ ବୁଝି ଯାଇଥିଲେ ଯେ ସେମାନେ ଯାହା ବି କଲେ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଲୋକମାନଙ୍କୁ ସନ୍ତୁଷ୍ଟ କରିବା ଏତେ ସହଜ ନୁହେଁ ଆଜ୍ଞା। ଆପଣ ଯଦି ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁବେ, ଜୀବନ ଯାକ ସନ୍ତୁଷ୍ଟ କରିବାର ତରିକା ଖୋଜୁଥିବେ, କିନ୍ତୁ ସନ୍ତୁଷ୍ଟ କରାଇପାରିବେ ନାହିଁ। ସେଥିପାଇଁ ଯାହା ଆପଣଙ୍କୁ ଉଚିତ ଲାଗୁଛି, ଯାହା ଆପଣଙ୍କ ମନକୁ ଠିକ୍ ଲାଗୁଛି, ଯାହା ଆପଣଙ୍କ ପାଇଁ ଠିକ୍, ଆପଣ ସେ ନିର୍ଣ୍ଣୟ ନିଅନ୍ତୁ। ଲୋକମାନଙ୍କ କଥା ଚିନ୍ତା କରନ୍ତୁ ନାହିଁ। ଲୋକମାନଙ୍କ କଥା ଚିନ୍ତା କଲେ ଆପଣ ନିଜ ଖୁସିକୁ ସବୁଦିନ ପାଇଁ ବଳିଦାନ ଦେଇଦେବେ। ଥ୍ୟାଙ୍କ ୟୁ।